ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର, ହ୍ୟାଲୋ, ହାଏ। ଆଉ ଆପଣମାନେ ଯଦି ଗୋଟିଏ ହଳ ପାରାରୁ ପାଖାପାଖି 20 ପାରା କି 30 ପାରା କରିବାକୁ ଚାହୁଁଛନ୍ତି, ତେବେ ଗୋଟେ କାମ କଲେ ହେବ। ଆପଣମାନେ ପ୍ରଥମେ ଗୋଟେ ହଳ କନଫର୍ମ କରିକି ଆଣନ୍ତୁ, ରାମ ଭାଇଙ୍କଠୁ ହଉ, ଯେଉଁ ଭୁବନେଶ୍ୱର ଫେମସ୍ ଜଣେ ଅଛନ୍ତି ରାମ ଭାଇ, ତାଙ୍କଠୁ ହେଇପାରେ। ନଚେତ୍ ଆପଣଙ୍କ ଘର ପାଖରେ କିଏ ଯଦି ଘରୋଇ ପାରା ରଖିଥିବେ, ତେବେ ତାଙ୍କଠୁ ଆଣନ୍ତୁ। ସେ ହଳ କନଫର୍ମ କରିକି ଦେବେ, କାହିଁକିନା ଯେଉଁମାନେ ପୁରୁଣାରୁ ପାରା ରଖିଛନ୍ତି, ସେମାନେ ଜାଣିଥିବେ ଠିକ୍ସେ ଯେ ପାରା କେମିତି ଚିହ୍ନାଯାଏ। ପ୍ରାୟ ଦୋକାନୀମାନେ ଚିହ୍ନି ପାରନ୍ତିନି। ଆଉ ଗୋଟେ ହଳ ଆଣିଲା ପରେ ଭଲସେ ତା'ର ଘର କିମ୍ବା ପେଟି ଫେଟି ବନାନ୍ତୁ। ଏଇଠି ଦେଖନ୍ତୁ, ଆମର ପାରାଙ୍କର ଘରଟା ହେଇଛି। ଆଉ ଆପଣ ଗୋଟେ କନଫର୍ମ ଭଲସେ ସେଫ୍ଟି ବାଲା ଘର କିମ୍ବା ପେଟି ବନାନ୍ତୁ। ତାରେ ତାପରେ ଦୁଇଟାଙ୍କର ପର ବାନ୍ଧି ଦିଅନ୍ତୁ ଭଲସେ 15 ଦିନ ପାଇଁକି। ଯେଉଁ ଆସେ ବ୍ଲାକ୍ ଟେପ୍ ଇଲେକ୍ଟ୍ରିକ୍ ବାଲା, ସେଇଥିରେ ବାନ୍ଧି ଦିଅନ୍ତୁ। ଆଉ 15 ଦିନ କି ମାସେ ଭିତରେ ମାଦିଟା ଅଣ୍ଡା ରଖିଦେବ। ତାପରେ ମାଦିର ପର ଖୋଲି ଦିଅନ୍ତୁ। ଅଣ୍ଡା ରଖିଲା ପରେ ହଳଟାର ପର ଖୋଲି ଦିଅନ୍ତୁ। ଆଉ ହଳଟାର ପର ଖୋଲିଲା ପରେ ସିଏ ତାଙ୍କୁ ସେଇ ପେଟି ଭିତରେ ହିଁ ଛାଡ଼ନ୍ତୁ। ସେ ତାଙ୍କର ଅଣ୍ଡାକୁ ସେକିବେ। ଆଉ ଅଣ୍ଡାରୁ ଛୁଆ ଫୁଟିଲା ପରେ ହଳ କୁଆଡ଼େ ଯାଇପାରିବନି, ଆଦୌ ଘର ଛାଡ଼ିକି ଆଦୌ ଯିବନି, ଆପଣ ଦିନ ସାରା ଫିଟେଇକି ରଖିଲେ ବି। ଆଉ ଏମିତି ଧୀରେ ଧୀରେ ଆପଣମାନେ ଚାହିଁଲେ ଅଧିକାରୁ ଅଧିକା ପାରା କରିପାରିବେ। ଯେମିତି ଦେଖନ୍ତୁ, ମୋର ଏଇଠି ଗୋଟେ ଗୋଲା ହଳ ଅଛି, ଏଇ ଯେଉଁ ନାଲି ପିଠିରେ ଦାଗ ଅଛି ସେଇଟା, ଆଉ ଆଗରେ ଯେଉଁଟା ପାଣି ପିଉଛି ସେଇଟା ସଫାଟା। ସେଇ ଗୋଟିଏ ହଳ ଯେମିତି ହେଇଗଲା ଗୋଲା, ସେଇ ଗୋଟିଏ ହଳରୁ ଆପଣ ଚାହିଁଲେ 30 40 ପାରା ବି ବନେଇ ପାରିବେ, ଗୋଲା ଯେଉଁମାନେ ସଉକ ରଖୁଛନ୍ତି। ଆଉ ଯେଉଁମାନେ ଫାଷ୍ଟ ଷ୍ଟାର୍ଟିଂ କରୁଛନ୍ତି, ସେତେବେଳେ ତାଙ୍କ ପାଇଁ ପାରା ନଥାଏ। ଆଉ ସେମାନେ କିଛି କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ ପାରା ଧରିବାକୁ ଭଲ ଲାଗେ, ସେମିତି ଆଦୌ କରନ୍ତୁନି, ନହେଲେ ପାରା ଡରିବେ। ଆଉ ଆପଣ ପ୍ରଥମେ ଯଦି ରଖୁଛନ୍ତି, ଫ୍ୟାନ୍ସି ଆଣନ୍ତୁ। ଫ୍ୟାନ୍ସିଟା ଆଣିବାଟା ଠିକ୍। ଆଉ ମୋ ନୂଆ ଭିଡ଼ିଓ ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।